ଯେ କାଲି ଆମକୁ ଆପଣ ଜଣେଇଲେ ଯେ ଭାଙ୍ଗିବେ ବୋଲି ଆମେ ତ କହିଲୁ ହଁ ଆପଣ ଭାଙ୍ଗିବାକୁ ଆସିଛନ୍ତି ଆମେ ଆଜି ସକାଳେ କାଲି କରିବୁ ଆପଣ ଗୋଡ଼େଇ ଗୋଡ଼େଇ କୋଉ ହିସାବରେ ଗୋଡ଼େଇ ଗୋଡ଼େଇ ଭାଙ୍ଗିଛନ୍ତି କହିଲେ ଭାଙ୍ଗିଲେ ଭାଙ୍ଗିଲେ କହୁଛ ଆଜି ଫିଲ୍ମ ଦେଖିବେ ଆଜି ଟ୍ରେଲର ଦେଖିଲେ କାଲି ଫିଲ୍ମ ଦେଖିବୁ ସୋମବାର ଦିନ ଯଦି ଆମକୁ ଧମକ ଦଉଛ ତାହେଲେ ଆମେ ଚୋରି କରିବୁ ବିଏମ୍ସି ଅଫିସର ବା ଯୋଉମାନେ ଆସିଥିଲେ ବିଡିଓରେ ବିଡିଓର ଜେନାବୁ ଯିଏ ସେ ନିଜେ କହିଛନ୍ତି ଯେ ଆଜି ତମେ ଟ୍ରେଲର ଦେଖିଲ କାଲି ଫିଲ୍ମ ଦେଖିବ କାଲି ଫିଲ୍ମ ଯଦି ଫିଲ୍ମ ଷ୍ଟାର୍ ହବ ଆମେ ବି ମୁଁ ବି କହୁଛି ଯଦି କାଲି ଯେ ଫିଲ୍ମ ଦେଖାନ୍ତି ତାହେଲେ କାଲି ତାଙ୍କର ବି ଫିଲ୍ମ ଦେଖିବା ଆରମ୍ଭ ହବ କଣ କହିବେ ମୋ ବସ୍କୁ ବି ମଧ୍ୟ ଅଟକେଇ ଦେଇଥିଲେ ହଁ ମୋ ବସ୍କୁ ଅଟକେଇବାର କାରଣ ହଉଛି ଆମେ ଚାହୁଁନୁ ଯେ ସରକାରଙ୍କର କିଛି ଜିନିଷ କ୍ଷତି କରିବୁ ବୋଲି ଆମର ଇଚ୍ଛା ନୁହଁ ସେଇଟା କିନ୍ତୁ ସରକାର ଆମ କଥା ନ ଶୁଣିଲେ ବୋଲି ଆମେ ସେଇପାଇଁ ସରକାରକୁ ଅଟକେଇ ଅଟକେଇଲୁ ଆଜି ଏକଲା ଦୋକାନ ଭାଙ୍ଗିଲେ କାଲି ମା ଭଉଣୀ ଧରି କୋଉ ଲୋକ ଯାଇପାରିବେନି ମୁଁ ଏଠି କାରିଗରି ଦେଖୁଛି କାଲି ସକାଳେ ଏଇଠି ଭିତରୁ ଗୋଟେ ମା ଭଉଣୀ ଧରି କୋଉ ଲୋକ ଯାଇପାରିବେନି ଗୋଟେ ଟୋକା ବି ସାତଟା ଟୋକାକୁ ନେଇକି ଆଇଥିଲେ ବି ଆ ଭିତରୁ ଯାଇପାରିବେନି କାହିଁକି ନା ଏଠି ଚୋରି କରିବେ ବାଡ଼େଇବେ ମାରିବେ ସବୁ କରିବେ କାହିଁକି ଦୋକାନ ଉଠା ଦୋକାନ ପଳେଇଲେ କାହିଁକି ନା।